ଯେନ୍ତା କି ଆମେ ଜାନବାର କେ ପାଇଲୁ କି ଦୁଇଟା ପରିବାର ମିଶିକରି ଝାରସୁଗୁଡା ଇବ୍ ନଦୀ ୱାଟରଫଲ କେ ଯାଇଥିଲେ, ଯେନ୍ ଜାଗାରେ କି ତାଙ୍କର ଇ ଏନ୍ଜୟମେଣ୍ଟ ଭିତରେ ତାଙ୍କର ଦୁଇଜଣ ପୁଅ ଭିତରକେ ଗାଧି ଯାଇଥିଲେ, ୱାଟରଫଲ ଭିତରକେ। ଆଉ କିଛି ସମୟ ପରେ ସେମାନେ ବୁଡି ଯାଇଥିଲେ। ତ ତାର ପରେ ତାଙ୍କର ପରିବାର ଲୋକର ଥ୍ରୁରୁ ଆଖର ପାଖର ଯେନ୍ ଲୋକମାନେ ଥିଲେ, ଆସିକରି ତାଙ୍କୁ ରେସ୍କ୍ୟୁ କରିକି ବାହାରକେ ବାହାର କଲେ। ତାଙ୍କୁ ପମ୍ପ ବି ଦେଇଥିଲେ। ସେତେବେଳେ ତାଙ୍କର ସେନ୍ସ ବି ଥିଲା। ତ ସେମାନଙ୍କର କହିବାର ହିସାବରେ ତାଙ୍କର ସେନ୍ସ ଥିଲା, ଯେତେବେଳେ ସେମାନେ ତାଙ୍କୁ ପମ୍ପ ଦେଲେ। ହେଲେ ଇତାର ଭିତରେ ସେ ଯେତେବେଳେ ତାର ପରେ ପରେ ତାଙ୍କର ପରିବାର ଲୋକ ତାଙ୍କୁ ଆନିକରି ଝାରସୁଗୁଡା ଡିଏଚଏଚ ହସ୍ପିଟାଲରେ ଭର୍ତ୍ତି କଲେ, ତ ଯେତେବେଳେ ଆମ୍ବୁଲାନ୍ସ ବାହାରେ ଠିଆ ହେଇଥିଲା, ଷ୍ଟାଫ ମାନଙ୍କୁ ଡକା ହଉଥିଲା, ହେଲେ ଅଧା ଘଣ୍ଟା ଲାଗି କେନ୍ସି ବି ଷ୍ଟାଫ ମାନେ ଆସିକରି ପେସେଣ୍ଟ କେ ଭିତର କେ ନାଇଁ ନେଲେ। ତାଙ୍କର ଭମିଟିଂ, ବାନ୍ତି ହେଇଥିଲା, ସେଥିଲାଗି କିଛିଟା ଲୋକମାନେ, କିଛିଟା ଷ୍ଟାଫ ମାନେ ଅସ୍କଟ ହେଇକରି ତାଙ୍କୁ ଛୁଇଁଲେ ବି ନାହିଁ। ତ ଇ ଜାଗାରେ ସମସ୍ୟାଟା ଏତେ ମାନେ କ୍ରିଟିକାଲ ହେଇଯାଇଛି ଯେ ପରିବାର ଲୋକ ପୁରା ଭାଙ୍ଗି ପଡିଛନ୍। ତ କେନ୍ତା କରି ସେମାନେ ଆଖର ପାଖର ଲୋକ ଯେନ୍ ଥିଲେ, କେନ୍ତା କରି ତାଙ୍କୁ ରେସ୍କ୍ୟୁ କରି କରି ଇ ଜାଗାକେ ଆନଲେ ଆଉ ଇ ଜାଗାରେ ଆନଲା ପରେ କେନ୍ତା ଅବହେଳା ହେଇଥିଲା, ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଜାସମିନ ବେହେରା, ଆପଣ ମାନେ ଦେଖୁଛନ୍ ବିଚାର। 40 ବର୍ଷ ମତେ ବି ହେଇଗଲାଣି। ଆମର ଏଠି ମେଡିକାଲ ଫେସିଲିଟି ଫାର୍ଷ୍ଟ ଟାଇମ୍ ନାହିଁ। ଅନଲି ଫର୍ ନେତା, ଯାହାର ସେଟିଂ ଅଛି, ପଇସା ଖାଉଛନ୍ତି, ତାଙ୍କର କାମ ହେଇଯାଉଛି। ଆମେ ମୁଁ ଦେଖିବାରେ ବ୍ଲଡ ଡୋନେଟ ଆମେ ହର ମାସ, 6 ମାସରେ ଥରେ। ଏବେ ଜଷ୍ଟ ବ୍ଲଡ, ଏବେ ବି ଗୋଟେ ଗରିବ ଲୋକ ଯିବ, ତାକୁ ବ୍ଲଡ ମିଳିବନି ଡୋନେସନରେ। ତାଠୁ ପଇସା ନେଲେ ତାକୁ ବ୍ଲଡ ମିଳିବ। ଏବେ ଯୋଉ ପେସେଣ୍ଟଟା ଥିଲା, ଆମେ ତାକୁ ନେଇକି ଆସିଥିଲୁ। ଆମେ ଇ ନଦୀରୁ, ନଦୀରେ ଡୁବି ଯାଇଥିଲେ। ଆମେ, ମୋ ସାଙ୍ଗ, ଆମେ ଚାରି ଜଣ ଧରିକି ଆଇଲୁ। ମୁଁ ବ୍ରଜରାଜନଗରରୁ ଆସିଲା ଭିତରେ ବି ସେ ଗାଡି ମୋଠୁ ଅଧା ଘଣ୍ଟା ଫାଷ୍ଟ ଆସିଲା। ଗାଡି ଆସିକି ହସ୍ପିଟାଲ ସାମ୍ନାରେ ଠିଆ ହେଇଛି। ପେସେଣ୍ଟକୁ ନା କିଏ ନର୍ସ, ନା ତାଙ୍କ ଷ୍ଟାଫ, ନା କିଏ ଡକ୍ଟର, କେହି ଗାଡିରୁ ଓହ୍ଲେଇ ନାହାନ୍ତି। ଯଦି ସିସି କ୍ୟାମେରା ବି ଅଛି, ଆପଣ ଚେକ୍ କରିକି, ପୁରା ଟୋଟାଲି ଚେକ୍ କରିକି ଦେଖିପାରିବେ। ତାପରେ ପେସେଣ୍ଟକୁ ଯେତେବେଳେ ଆମେ ଆସିଲୁ, ବୋଲେ ଚିଲଉଛ କାହିଁକି କହିଲେ। ତାପରେ ଆମେ ଅଧା ଦୁଇଟା ଧରିଲୁ, ତିନି ଜଣ ଧରିକି ଆମେ ଫେର ଭିତରେ ଯେତେବେଳେ ନେଲୁ, ନା ଡକ୍ଟର ନାହିଁ କି କିଏ ନାହିଁ। ଆଉ ସେଥିରେ ଫେର ନର୍ସ ମାନେ ଖାଲି ଅଛନ୍ତି। ସେ ନର୍ସ ମାନେ ସେ ଯଦି ସେ ପିଲାଟା ଯେତେବେଳେ ଆମେ ଆଣିଥିଲୁ, ସେ ପିଲାର ମାନେ ବାନ୍ତି ଫାନ୍ତି ଚାରିଆଡେ ଲାଗିଥିଲା। ଆମେ ଯେତେବେଳେ ପେଟ ପେଟ ଚିପିଥିଲୁ, ବାନ୍ତି ଫାନ୍ତି ଲାଗିଥିଲା। ବୋଲେ ସେ ନର୍ସ ମାନେ ତାଙ୍କୁ ବାନ୍ତି ଏତେ ଅସ୍କଟ ଲାଗିଲା ଯେ ସେ ପେସେଣ୍ଟକୁ କେହି ଛୁଇଁଲେନି। ମାନେ ମାନେ ଏତିକି ତାଙ୍କୁ, ସେମାନଙ୍କୁ ତାଙ୍କୁ ଅଲରେଡି ଟ୍ରେନିଂ ଦିଆଯାଇଥାଏ କି କିଛି ଜାଗାରେ ସେମାନେ ସବୁ ଜିନିଷ ସପୋର୍ଟ କରିବେ ବୋଲି। ଲେକିନ ସେମାନଙ୍କୁ ତାଙ୍କୁ ଏତିକି ଅସ୍କଟ ଲାଗିଲା, ସେ ପେସେଣ୍ଟକୁ ଛୁଇଁଲେନି। ତାପରେ ଡକ୍ଟର ମ୍ୟାଡାମ ଗୋଟେ ଆସିଲେ, ଆଉ ଗୋଟେ ଡକ୍ଟର ସାର୍ ଆସିଲେ। ଆସିଲେ, 5 ମିନିଟ୍ ତାକୁ ପମ୍ପ କଲେ। ପମ୍ପ କଲା ପରେ ଇଞ୍ଜେକ୍ସନ ଦେଇଦେଲେ। ଡାଇରେକ୍ଟ କହିଦେଲେ ଡେଥ୍ ହେଇଗଲା। ଯଦି ଇଞ୍ଜେକ୍ସନ ଦେଲେ, ଡାଇରେକ୍ଟ ହାର୍ଟରେ ବି ଇଞ୍ଜେକ୍ସନ ଦେଇ ପାରିଥାନ୍ତେ। ଯଦି ତମେ ଜାଣୁଛ ସେ ପେସେଣ୍ଟ ପୁରା ସିରିୟସ ଅଛି, ହାର୍ଟରେ ମାରିଥିଲେ ଇଞ୍ଜେକ୍ସନଟା 100% କିଛି ନା କିଛି 20% କାମ ହେଇଥାଏ। ଯଦି ଆମେ ଦୁଇଟା ପେସେଣ୍ଟ ଯଦି ଆଣୁଛୁ, ଯଦି ଆମ ପେସେଣ୍ଟ ଯଦି ଜଣେ ବି ବଚି ପାରୁନି ବୋଲେ ହସ୍ପିଟାଲର ଲାଭ କଣ ଅଛି? ହସ୍ପିଟାଲର ଲାଭ କଣ ଅଛି? ଲୋକ ଏଇଟା ଏଇଟା କୁହାହଉନି ଯେ ମଣିଷ ବଞ୍ଚି ଯାଉ, ଡକ୍ଟର ହାତରେ ବି ବଞ୍ଚିବାର ନାହିଁ। ଲେକିନ ତାର ଯୋଉ ଯୋଉ ପାଠ ପଢିଛନ୍ତି, ତାର ପ୍ରକୃତ କାମଟା ତ କରନ୍ତୁ ସେମାନେ। ତାମାନେ ଏଇଟା ନାଇଁ କି ଏଇଟା 6 ଘଣ୍ଟା ଏଇଟା ଡ୍ୟୁଟି ଥିବ, 2 ଘଣ୍ଟା ବସିଦେବେ, ପଳେଇ ଯିବେ। ପେସେଣ୍ଟ ତ ଆମର ନା। ଯାହାର ସେଟିଂ ଅଛି ଚାଲୁଛି। ଯାହାର ସେଟିଂ ଅଛି, ଡକ୍ଟର ଫୋନ ମାରିଦେଲେ, ମେଡିସିନ ଲେଖି ଦଉଛି, ତା କାମ ହେଇଗଲା, ସେ ପଳେଇଲା। ଲେକିନ ଗରିବ ଲୋକର ଗୋଟେ ନାଇଁ ନ ଗୋଟେ। ଏବେ ଏବେ 2 ମାସ ତଳେ ଗୋଟେ ଏଇଠି ଗୋଟେ ଛୁଆର ଯୋଉ ରେପ୍ କେସ ହେଇଗଲା, ନେଇଗଲେ। କିଛି ତ ଅବହେଳା ଅଛି ନା। 100% ଗୋଟେ କାହାର ବି ଅବହେଳା ଅଛି। ସରକାର ହଉ କି ପବ୍ଲିକ ହଉ କି ଏଇଟା ସିକ୍ୟୁରିଟି ହଉ କି ପୁଲିସ ହଉ, ଅବହେଳା ତ ଚାଲୁଛି ନା। ତାପରେ ଆଉ ଗୋଟେ ପେସେଣ୍ଟ ମରି ଯାଇଥିଲା, ଏଇ ହସ୍ପିଟାଲରେ ମରିଥିଲା। ଆପଣ ତ ନ୍ୟୁଜ ଜାଣିଥିବେ। ଫେର ଗୋଟେ ମରି ଯାଇଥିଲା ଅବହେଳା। ସେ ନର୍ସ କଣ ଇଞ୍ଜେକ୍ସନ ଦେଇଥିଲା, କଣ ହେଇଥିଲା, କିଛି ତ ଗୋଟେ ଏଇଟା ପ୍ରୋବ୍ଲେମ ଚାଲୁଛି 100%। ଫେର ବି ଏଇଟା ସୁଧରା ଯାଉନି। କାରଣ କଣ ପାଇଁ? ଆମ ଲୋକର ଇଜ୍ଜତ ନାହିଁ। ଗରିବ ଲୋକର ଏଇଟା ଇଜ୍ଜତ ନାହିଁ। ସେ କୋଉ ଜାତି ଥାଉ, ଛୋଟ ଥାଉ, ବଡ ଥାଉ, ଯାହା ଥାଉ, ଏଇଟା ଇଜ୍ଜତ ହିଁ ନାହିଁ। ରେ ଆମେ ସେ ପିଲାକେ ପଚାରିଲୁ, ଆମ୍ବୁଲାନ୍ସ ପିଲା ଷ୍ଟାଫ୍ ବସିଥିଲା, ଆଉ ଗୋଟେ ଅକ୍ସିଜେନ ଅଧିକ ବସିଗଲେ, ସେ ପିଲା ନାଇଁ ନଗଲା। ତାପରେ ଆମେ ଦେଖିଲୁ, ତାପରେ ତାପରେ ଅକ୍ସିଜେନ ଦବା ଲାଗି ଗନୁ ତାକେ। ତାପରେ ବୋଲେ ଗୋଟେ ଅକ୍ସିଜେନ ଅଛି ଗଲା। ତାପରେ ଆମେ ଦେଖିଲୁ ଯୋଡେ ଅକ୍ସିଜେନ ଅଛି। ତାପରେ ଆମେ ଦୁଇ ଭାଇ ଆଉ ଗୋଟେ ଅକ୍ସିଜେନ ଲଗାଲୁ। ସେଥିରେ ସେ ଯେନ୍ ଷ୍ଟାଫ୍ ପିଲା, ସେ ଉଲ୍ଟା ଲଗେଇଦେଲା ଅକ୍ସିଜେନ। ନାଇଁ, ଯୋଉ ଉଲ୍ଟା ଲଗେଇଲା, ତାପରେ ଆମେ ଠିକ କରିକି ଅକ୍ସିଜେନ ଲଗେଇକି ନେଇକି ଆସିଲୁ ଆମେ। ଦ୍ୱିତୀୟ ନମ୍ବର ନର୍ସ ମାନେ ଚେକଅପ୍ କରୁଛନ୍ତି। ଆଇସି ରୁମରେ ଭରିବାକୁ କହିଲେ ଡକ୍ଟର ଦଉନାହାନ୍ତି, ଡକ୍ଟର ଏଠି ନାହାନ୍ତି। ଆମ ପିଲାର ସେନ୍ସ ଅଛି, ଅଥଚ ତାକୁ ଉପଚାର କରୁନାହାନ୍ତି। କହୁଛନ୍ତି ଠିକ ନାହିଁ ପିଲା, ମତଲବ ଇଏ ନାହିଁ, ତମେ ମତଲବ ଇଏ କର। ଆମକୁ ଡିସଚାର୍ଜ କରୁନାହାନ୍ତି ଅଲଗା ଜାଗାରେ ନବାକୁ, ଅଥଚ ମତଲବ ତାର କାର୍ଯ୍ୟକାରୀ କିଛି କରୁନାହାନ୍ତି। ସେଟାକୁ ଆମେ କଣ କରିବୁ? ତମେ ମାନେ କାଁ ପେସେଣ୍ଟ ଅଛନ୍ ତ ତାହାକୁ ଆମେ ଯୋଉ କହୁଛୁ ପବ୍ଲିକ କି ପ୍ରାଇଭେଟ ନେଇ ଚଲ, ମାନେ ପାର୍କିଂ ନାହିଁ ଯେ, ପ୍ରାଇଭେଟ ପାର୍କିଂ। ଗରମ ବହୁତ ବହୁତ ଦୂର ଅଛି। ଆମେ ଆବାର କି ମିନିମମ୍ ଧର 10-15 ମିନିଟ ଲାଗି ଆବାର ଟାଉନ ଇନ ମାନେ ତ ହେବ୍ ଯେ ଲୋକ ମାନେ ଇତନେ ହେଇ ପାରବେ ସୁନ୍ଦର ବାଟେ ଭିଡ ଯେ ହମ୍ପ ଯେ ବହୁତ ହଉଛି ମାନେ ହେ ବାଟେ ବାଟେ ଯେ ଲୋକ ଇନେ ହେଇ ମାନେ ଇନେ ଆସିଲୁ, ଲେଡିଜ ଲେଡିଜ ମାନେ ଅଛନ୍, ପିଲା ଗୁଟେ ଅଛି, ସେ ଆ କହୁଛନ୍ତି, ସେ ଆସବାର କିଛି ନାହିଁ। ସେ ମ୍ୟାଡମ, ପୁଲିସ ମ୍ୟାଡମ ଗୋଟେ କହୁଛି, ଟଙ୍କା କିଲୋ ଜନତା କାଁ କହୁଛି ମାନେ ସେ ନକର ମାନେ କି ଆମେ ଯେହେତୁ ପବ୍ଲିକ ମାନେ ଗଭର୍ଣ୍ଣମେଣ୍ଟ ମେଡିକାଲ ଅଛି, ଆମ ଦ୍ୱାରା ଗଭର୍ଣ୍ଣମେଣ୍ଟ ଚାଲୁନି ମାନେ ଆମ ଦ୍ୱାରା ତ ଆମେ ତାକୁ ଡାକଲୁ କି ଆସ ବୋଲିକି, ସେମାନେ ନାଇଁ ଉଲ୍ଟା କଲେ। ତ ଆପଣ ମାନେ ଦେଖଲେ, ଆଖର ପାଖର ଲୋକର କହିବାର ହିସାବେ କି ସବୁବେଲେ ଇ ଜାଗାରେ ଅବହେଳା ହଉଥିସି। ଯେନ୍ତା କି ସେମାନେ କହିଲେ କି ତାଙ୍କୁ ଧରି କରି ଆସିଲେ, ବାହାରେ ଆମ୍ବୁଲାନ୍ସ ଠିଆ ହେଇଥିଲା, ହେଲେ କେହି ଗୋଟେ ବି ଷ୍ଟାଫ ଆସିକରି ପେସେଣ୍ଟ କେ ଭିତର କେ ନାଇଁ ନେଲେ। ବେଲେ ଆପଣ ମାନେ ହିଁ କହୁନ୍, ଯଦି ଇ ଜାଗାରେ ଡକ୍ଟର ଷ୍ଟାଫ ମାନେ ଥାଇ କରି ଅବହେଳା କରୁଛନ୍ ଆଉ ପେସେଣ୍ଟଙ୍କର ଜୀବନ ଯାଉଛେ, ବେଲେ ସେମାନଙ୍କର ଇ ଜାଗାରେ ଥାଇ କରି ଲାଭ କାଣା? ଆଉ ଯେନ୍ତା କରି ତାଙ୍କର ପରିବାର ଲୋକ ଭାଙ୍ଗି ପଡିଛନ୍, ତ ତାଙ୍କୁ ଆନିକରି ତାଙ୍କର ପୁଅ କେ କିଏ ଦେବା? ହେଲେ ତାର ଭିତରେ ବି ତାଙ୍କର ମାଙ୍କର ଆଶା ବି ଅଛେ କି ମୋର ପୁଅ ବଞ୍ଚିଛେ କହି କରି। ତ ବହୁତ ସେମାନେ ପୁରା ଭାଙ୍ଗି ପଡିଛନ୍ କି ତାଙ୍କର ପୁଅ ଚାଲି ଯାଇଛନ୍। ତ ଇ ଜାଗାରେ କାଣା ପଦକ୍ଷେପ ନେବାର କଥା? ଇ ହସ୍ପିଟାଲ ରେ ଯଦି ପେସେଣ୍ଟ ମାନେ ଆସୁଛନ୍ ତାଙ୍କର ସୁରକ୍ଷା, ନିଜର ଜୀବନ ବଞ୍ଚାବା ଲାଗି, ଆଉ ଇ ଜାଗାରେ ତାଙ୍କର ଜୀବନ ପଲଉଛେ, ବେଲେ ଇ ଜାଗାରେ ଆସିକରି ତାଙ୍କର ଲାଭ କାଣା? ତ ଇ ଜାଗାରେ କାଣା ପଦକ୍ଷେପ ନେବାର କଥା, ଏନ୍ତା ପରିସ୍ଥିତିରେ କାଣା କରବାର କଥା, ଆପଣ ମାନେ ବିଚାର କରି କରି ଆମର କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାବେ। ଆଉ ଆଶା କରୁଛେ ଭଗବାନ ତାଙ୍କର ପରିବାର କେ ଶାନ୍ତି ଦଉନ୍ କି ସେମାନେ ଯେନ୍ ତାଙ୍କର ପୁଅ କେ ହରେଇ ଦେଇଛନ୍, ସେମାନେ ଭଲ ସେ ଆଗକେ ବଢବେ କହି କରି। ତ ଆଜର ଭିଡିଓ ଲାଗି ଏତକି ଥିଲା। ରହିଲି ମୁଇଁ ଜସ୍ମିନ ବାରା, ଜୁହାର।